ଯଦି ଗୋଟେ ମୁସଲିମ ନମାଜ ପଢୁଛି, ତାର ସମୟ ନମାଜ ପଢିବାର ହେଇଗଲା, ଯେକୌଣସି ଜାଗାରେ 2 ମିନିଟ୍ ବସିକି ସେ ଯଦି ଭଗବାନଙ୍କୁ ଡାକିଦେଲା, ଆଲ୍ଲାହଙ୍କୁ ଡାକିଦେଲା, ସେଥିରେ ପାପ କଣ ଅଛି? ଦାସ ଆସିଲେ ମୂଳରୁ ଗାଅ। ଭାଇ ନା, କଥାରେ ଅଛି ନା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? କାହିଁକି ନା ଦୀର୍ଘ 24 ବର୍ଷ ହେଲା ଶାସନ କରୁଥିଲେ ଆଉ ନ୍ୟାୟ ବ୍ୟବସ୍ଥାକୁ ଭଲ କିନା ଜାଣିଛନ୍ତି, ପଢିଛନ୍ତି ଆଉ ଶୁଣିଛନ୍ତି ଆଉ ବୁଝିଛନ୍ତି ମଧ୍ୟ। ତାପରେ ବି ଆପଣ ଏମିତି ବୟାନ ଦଉଛନ୍ତି ଯେମିତି ଗୋଟେ ମୂର୍ଖାମିର ପରିଚୟ। ଭାଇନା, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ରହୁଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ। ବହୁତ ସୁନ୍ଦର ଭିଡ଼ିଓ ଅଛି, ଆପଣ ସମସ୍ତେ ଦେଖିବା ଦରକାର। ମୁଁ ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ଏ ଭିଡ଼ିଓଟି କରିଛି। ଜାତି ଧର୍ମ ନିର୍ବିଶେଷରେ ମୁଁ ଏ ଭିଡ଼ିଓଟି ବନେଇଛି। ଆପଣମାନେ ସମସ୍ତେ ଦେଖିବା ଦରକାର ଆଉ ବୁଝିବା ଦରକାର। ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ଜିନିଷ ଶିଖିବା ପାଇଁ ମିଳିବ ଆଉ ବହୁତ ଜିନିଷ ଜାଣିବା ପାଇଁ ମିଳିବ। ଆଉ ଆମ ଓଡ଼ିଶାରେ ପ୍ରତ୍ୟେକ ଜାତି ଧର୍ମକୁ ମୁଁ ଭଲ ପାଏ ଆଉ ସମ୍ମାନ ଦିଏ। ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ ଆଉ ଇସାଇ ହୁଅନ୍ତୁ, ମାନେ ଖ୍ରୀଷ୍ଟିଆନ ହୁଅନ୍ତୁ, ପ୍ରତ୍ୟେକ ଜାତି ଧର୍ମ ଆମ ଓଡ଼ିଶାରେ ରହୁଛନ୍ତି, ଆଗକୁ ମଧ୍ୟ ରହିବେ। ଆଉ ଆମେ ସମସ୍ତେ ଭାଇଚାରା ଉପରେ ରହିଛନ୍ତି। ଆଉ ଭାଇଚାରା ଯେଉଁ ରହିଲା, ମାନେ ଆମେ ଆଜି ନହେଲେ କାଲି ଦିନ ଦିନ ଆଗକୁ ବଢ଼ୁଛନ୍ତି ଆଉ ବଢ଼ିବା। ଆଉ ଯଦି ଆମେ ବିଶୃଙ୍ଖଳା କରିବା, ଆମେ ଯଦି ଗଣ୍ଡଗୋଳ କରିବା, ଆମେ ଯଦି ଫାଇଟିଂ କରିବା, ଆମେ ଉପରକୁ ନୁହେଁ, ତଳକୁ ଯିବା। ଆଉ ମଣିଷ ମାତ୍ରକେ ଭୁଲ, ଆଉ ସେଇ ଭୁଲକୁ ଠିକରେ ପରିଣତ କରି ଆମ ନିଜ ନିଜ ଭିତରେ ଭାଇଚାରାରେ ବଞ୍ଚିବା ଆଉ ବୁଝାମଣା କରିକି ପ୍ରତ୍ୟେକ ଜିନିଷକୁ ସମାଧାନ କରିବା, ସେଇଟା ହେଲା ମଣିଷର କର୍ତ୍ତବ୍ୟ। ଆମ ପୃଥିବୀ ପୃଷ୍ଠରେ ଯେତିକି ଜୀବଜନ୍ତୁ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ଜନ୍ମ ହେଲା ମଣିଷ ଜନ୍ମ। ଆଉ ମଣିଷ ସବୁଠାରୁ ବୁଦ୍ଧିମାନ ଆଉ ସବୁବେଳେ ବୁଦ୍ଧିଆ କାମ ହିଁ କରିଥାଏ। ଦୀର୍ଘ 24 ବର୍ଷ ହେଲା ବିଜେଡ଼ି ଦଳ ଆମ ଓଡ଼ିଶାରେ ରାଜ କରୁଥିଲା, ମନମୁଖୀ ଶାସନ କରୁଥିଲା। ଆଜି ଯେତେବେଳେ ହାରିଗଲା, ଆଜି ଯେତେବେଳେ ଗାଦିଚ୍ୟୁତ ହେଲା, ସିଏ ଆଜି ଜାତିକି ନେଇକି ଭିକ୍ଟିମ୍ କାର୍ଡ଼ ଖେଳିବା ପାଇଁ ପଛଉ ନାହିଁ। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ଜାଗ୍ରତ କରିବା ପାଇଁ, ଆପଣମାନଙ୍କୁ ବୁଝିବା ପାଇଁ ଏ ଭିଡ଼ିଓଟି କରିଛି। ଭିଡ଼ିଓଟି ଭଲ ଲାଗେ ଯଦି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆମେ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛୁ ଆଉ ଲଢ଼ିବୁ। ଆଗକୁ ମଧ୍ୟ ଏ ଜିନିଷ ଜାରି ରହିବ। ଆଉ ସେଥିପାଇଁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ବିଜେଡ଼ି ଦଳର ନେତା ମୁନ୍ନା ଭାଇ, ମୁନ୍ନା ଖାନ, ସେମାନେ କ'ଣ କହିଛନ୍ତି ସେ ଜିନିଷ ଶୁଣିବା ଆସନ୍ତୁ, ଆଉ ତାପରେ ଆମେ ତାଙ୍କୁ ପ୍ରତିକ୍ରିୟା ଦେବା। କିଏ ଗୋଟେ ନମାଜ ପଢିଲା, ନମାଜ ପଢିବା ପାଇଁ ମନା ଅଛି ଭାଇ? ହେଁ? ଭାଇ ନା, ଆପଣ ପା ଜଣେ ଶିକ୍ଷିତ, ଆପଣ ଜଣେ କଳାକାର, ଆଉ ସମାଜକୁ ଭଲ କଥା କହିବା, ନୀତିବାଣୀ ଶୁଣେଇବା ଆପଣଙ୍କ କର୍ତ୍ତବ୍ୟ। କିନ୍ତୁ ଆପଣ କ'ଣ କହୁଛନ୍ତି? କିଏ କୋଉଠି ନମାଜ ପଢିବା କ'ଣ ମନା ଅଛି? ନାଇଁ ମ, ମନା ନାହିଁ, କିନ୍ତୁ ତା ପାଇଁ ସ୍ୱତନ୍ତ୍ର ପ୍ଲେସ୍ ଅଛି, ସ୍ୱତନ୍ତ୍ର ଜାଗା ଅଛି, ତା ପାଇଁ ନମାଜ ପଢିବା ପାଇଁ ମସଜିଦ୍ ଅଛି। ଏମିତି ଯଦି ହିନ୍ଦୁ ଭାଇମାନେ କହିବେ, ଆମେ ଯୋଉଠି ପାରିବୁ ସେଇଠି ରଖି ବସିକି ଠାକୁର ଧରି ପୂଜା କରିବୁ। ମୁଁ ଜାଣିଛି ଆମର ବହୁତ ମୁସଲିମ ଭାଇମାନେ ଶିକ୍ଷିତ ଅଛନ୍ତି ଆଉ ବହୁତ ବୁଝିବା ସୁଝା ଲୋକ ଅଛନ୍ତି। ଆଉ ଯଦି କାଲିକି କିଛି ମୁସଲିମ ଭାଇମାନେ ଆସିକି ରାସ୍ତା ମଝିରେ ବସି ନମାଜ ପଢ଼ିବେ, ସେଇଟା କ'ଣ ଠିକ୍ କି? ତାଙ୍କ ଦେଖା ଦେଖି ହିନ୍ଦୁ ବର୍ଗର ଲୋକମାନେ ସେମାନେ ରାସ୍ତା ମଝିରେ ଆସିକି ଠାକୁର ପୂଜା କରିବେ, ରାସ୍ତା ଜାମ୍ କରିବେ, ଆଉ ପ୍ରଶାସନିକ ଅଧିକାରୀଙ୍କ ପାଖରୁ କୌଣସି ବିନା ପରମିସନରେ ସେମାନେ ରାସ୍ତା ଜାମ୍ କରିବେ। ଏଇ ସାଧାରଣ ଲୋକମାନେ, ପବ୍ଲିକ ମାନେ ହଇରାଣ ହେବେ ଆଉ ସେଥିପାଇଁ ବହୁତ ଦୁର୍ଘଟଣା ଘଟିବ, ଆଉ ତା ପାଇଁ ଆମ ସମାଜ ହିଁ ଦାୟୀ ରହିବ। ଆଉ ସେଥିପାଇଁ ଭାଇ, ଆପଣ ଟିକେ ବୁଝିବା ସୁଝିବା ଲୋକ ହେଇକି ଏମିତି ଉଲ୍ଟା ପାଠ ପଢ଼େଇବା ଆଦୌ ଠିକ୍ ନୁହେଁ। ଆମ ମୁସଲିମ ଭାଇମାନେ ଆପଣ ପୁଣିଆ ମୂର୍ଖ ନାହାନ୍ତି। ଦୀର୍ଘ 24 ବର୍ଷ ହେଲା ଆମ ଓଡ଼ିଶାରେ ତ ଶାସନ କରୁଥିଲେ। ମନମୁଖୀ ଶାସନ ଆଉ ମନମୁଖୀ କଥାବାର୍ତ୍ତା କରିବାର ଅଭ୍ୟାସଟା ରହିଯାଇଛି। ଆପଣ କଥାବାର୍ତ୍ତା ବ୍ୟବହାର ଚେଞ୍ଜ କରନ୍ତୁ, କାହିଁକି ନା ତେବେ ଯାଇକି ଆପଣଙ୍କ ପାଇଁ ମଙ୍ଗଳ ହେବ, ଆପଣଙ୍କ ପାର୍ଟି ପାଇଁ ମଙ୍ଗଳ ହେବ। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ଆଖପାଖରେ ଯେଉଁ ଲୋକମାନେ ଦେଖୁଛନ୍ତି, ଶୁଣୁଛନ୍ତି, ସେ ଜାଣିବେ, ହଁ, ମୁନ୍ନା ଭାଇ ଯେଉଁ କଥାଟି କହିଲେ ସେ ଠିକ କଥା କହିଲେ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଛାଡ଼ିକି ଭଲ କଥା କୁହନ୍ତୁ। ଯଦି ଗୋଟେ ମୁସଲିମ ନମାଜ ପଢୁଛି, ତାର ସମୟ ନମାଜ ପଢିବାର ହେଇଗଲା, ଯେକୌଣସି ଜାଗାରେ 2 ମିନିଟ୍ ବସିକି ସେ ଯଦି ଭଗବାନଙ୍କୁ ଡାକିଦେଲା, ଆଲ୍ଲାହଙ୍କୁ ଡାକିଦେଲା, ସେଥିରେ ପାପ କଣ ଅଛି? ଦାସ ଆସିଲେ ମୂଳରୁ ଗାଅ। ଭାଇ ନା, କଥାରେ ଅଛି ନା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? କାହିଁକି ନା ଦୀର୍ଘ 24 ବର୍ଷ ହେଲା ଶାସନ କରୁଥିଲେ ଆଉ ନ୍ୟାୟ ବ୍ୟବସ୍ଥାକୁ ଭଲ କିନା ଜାଣିଛନ୍ତି, ପଢିଛନ୍ତି ଆଉ ଶୁଣିଛନ୍ତି ଆଉ ବୁଝିଛନ୍ତି ମଧ୍ୟ। ତାପରେ ବି ଆପଣ ଏମିତି ବୟାନ ଦଉଛନ୍ତି ଯେମିତି ଗୋଟେ ମୂର୍ଖାମିର ପରିଚୟ। ଭାଇନା, କ'ଣ କହିଲେ? ଗୋଟେ ମୁସଲିମ ଭାଇ ରାସ୍ତାରେ ଯାଉ ଯାଉ ଯଦି ନମାଜ ପଢିବା ପାଇଁ ସମୟ ହେଇଗଲା, ସେ ଯେକୌଣସି ଜାଗାରେ ବସିକି ନମାଜ ପଢିପାରିବ 2 ମିନିଟ୍। ପାପ କ'ଣ? ନାଇଁ, ପାପ କିଛି ନୁହେଁ, କିନ୍ତୁ ଏଠି ପୁଣ୍ୟ କ'ଣ? ଯଦି ପବ୍ଲିକ ପ୍ଲେସ୍ରେ କାହାକୁ ହଇରାଣ କରିକି ଆମେ ଭଗବାନଙ୍କୁ ଡାକିବା କିମ୍ବା କାହାକୁ ଜାଣି ଶୁଣିକି ବିଶୃଙ୍ଖଳା କରିକି ଭଗବାନଙ୍କୁ ଡାକିବା ତ କି ଆଲ୍ଲାହଙ୍କୁ ଡାକିବା, ଆଲ୍ଲାହ ବି ଆମ ଡାକ ଶୁଣିବେନି। କାହିଁକି ନା ପୂଜା କରିବା ପାଇଁ ହିନ୍ଦୁମାନଙ୍କ ପାଇଁ ମନ୍ଦିର ଅଛି, ଆଉ ଖ୍ରୀଷ୍ଟିଆନ ପାଇଁ ଚର୍ଚ୍ଚ ଅଛି, ଆଉ ସ୍ୱତନ୍ତ୍ର ମୁସଲିମମାନଙ୍କ ପାଇଁ ମସଜିଦ୍ ଅଛି। ଆଉ ତାକୁ ଯଦି ସମୟ ନ ମିଳିଲା ଯାଇପାରିବନି, ତା ମାନେ ନୁହେଁ ରାସ୍ତାରେ ବସିକି କାଣ୍ଡ କରିବ। ତା ପାଇଁ ପ୍ରଶାସନିକ ଅଧିକାରୀ ପାଖରୁ ପରମିସନ୍ ନେବ, ଯେଉଁମାନେ ଆପଣଙ୍କୁ ସପୋର୍ଟ ଦେବେ ଆଉ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ। ଆପଣ ନମାଜ ପଢ଼ିବେ କି ପୂଜା କରିବେ କି ଆଉ କ'ଣ କରିବେ, କିନ୍ତୁ ତା ଅର୍ଥ ନୁହେଁ ରାସ୍ତାରେ ବସିବା, କାହା ଦୁଆର ମୁହଁରେ ବସିବା, ଜାଣି ଶୁଣିକି ପ୍ରୋବ୍ଲେମ୍ କ୍ରିଏଟ୍ କରିବା, କାହା ଘର ପାଖରେ ବସିବା, କେଉଁ ଦୁଆର ମୁହଁରେ ବସିବା କିମ୍ବା ରାସ୍ତା ମଝିରେ ବସିବା। ଭାଇନା କ'ଣ କହୁଛନ୍ତି? ନମାଜ ପଢିବାକୁ ଦଉନାହାନ୍ତି, ନମାଜ ପଢିଲା ବେଳେ ଲାତ ମାରିକିରି ବିଦା କରୁଛନ୍ତି। ନମାଜ ପଢିବା ପାଇଁ ଦଉନାହାନ୍ତି, ନମାଜ ପଢିଲା ବେଳକୁ ଲାତ ଦେଇ ବିଦା କରୁଛନ୍ତି। ଭାଇନା ଆପଣ ବା ଅଛନ୍ତି ଏଠି ଆଜି ମିଡିଆ ଆଗରେ କାଉଁ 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 ହେଲେ କିଛି ଲାଭ ନାହିଁ, କାହିଁକି ନା ଏତେ ବଡ଼ ପଦ ପଦବୀରେ ଆପଣ ରହିଛନ୍ତି। ଆଉ ଆପଣ ଚାହିଁଲେ ଯିଏ ଦୋଷ କରିଛି, ଯିଏ ଭୁଲ କରିଛି, ତାକୁ ଦଣ୍ଡ ମିଳିପାରିବ। କିନ୍ତୁ ଆପଣ ତ ଆସି ମିଡିଆ ସାମ୍ନାରେ କାଉଁ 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 ହେଲେ, କିନ୍ତୁ ଆପଣ ସେ ଜିନିଷ ଭୁଲିଗଲେ କୋଉଟା ଠିକ୍ କୋଉଟା ଭୁଲ। କିନ୍ତୁ ଲୋକମାନେ ଜାଣିପାରୁଛନ୍ତି ଆମେ ଭାଇଚାରାରେ ବଞ୍ଚୁଛନ୍ତି, ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ପ୍ରତ୍ୟେକ ଜାତି ଭେଦ ଛାଡ଼ିକି ଆମେ ସମସ୍ତଙ୍କୁ ବଞ୍ଚିବା ପାଇଁ ପଡ଼ିବ, ଆଗକୁ ବଢ଼ିବା ପାଇଁ ପଡ଼ିବ। କିନ୍ତୁ ଆପଣ କହୁଛନ୍ତି ଆମ ଓଡ଼ିଶାରେ ଲାତ ମାରୁଛନ୍ତି। ଭାଇନା ଆପଣ ବା ଅଛନ୍ତି ସାଙ୍ଗରେ, ତାପରେ ଲୋକ ଲାତ ମାରୁଛନ୍ତି କାହିଁ? ସେ ଲୋକଙ୍କୁ ଧରିକି ପୋଲିସ ଷ୍ଟେସନ ଦିଅନ୍ତୁ କିମ୍ବା ଏଫଆଇଆର ଦିଅନ୍ତୁ, ଆଉ ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକିନା ଯିଏ ଭୁଲ କରୁଛି ସେ ନିହାତି ଦଣ୍ଡ ପାଇବା ଦରକାର, ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ ଆଉ ଇସାଇ ହୁଅନ୍ତୁ। ଆଉ ନିହାତି ଆପଣମାନେ ଆଗକୁ ବାହାରିବା କଥା। କିନ୍ତୁ ଆପଣ ଏଇକା ଦୀର୍ଘ 24 ବର୍ଷ ଶାସନ କଲା ପରେ, ଗାଦିଚ୍ୟୁତ ହେଲା ପରେ, ଏଇକିଆ ଭୋଟ ପାଇଁ ଜାତି ଭେଦ ନେଇକି ବଢିଆ ଗେମ୍ ଖେଳିଲେଣି। ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ସରକାର କହିଛନ୍ତି, ଠିକ ଅଛି, ଦେଖିବା ଡବଲ ଇଞ୍ଜିନ ସରକାର କୋଉ ଭଳିଆ ସେମାନଙ୍କର କରୁଛନ୍ତି। ଭାଇନା ଡବଲ ଇଞ୍ଜିନ ସରକାର, ହଁ, ଏତେବେଳକର ଜଣା ପଡିଲା ନା? ଆଉ ପ୍ରୋବ୍ଲେମ ହେଲା ଏଇଠି, ଡବଲ ଇଞ୍ଜିନ ସରକାର, ଦେଖିବା ସିଏ କେତେବେଳେ କ'ଣ କରୁଛନ୍ତି। ଭାଇନା ସେଥିପାଇଁ ଗୋଟେ କାମ କରନ୍ତୁ, ମୁହଁରେ ସେଲୋଟେପ୍ ଲଗେଇ ଦିଅନ୍ତୁ, ଦୀର୍ଘ 5 ବର୍ଷ ଅପେକ୍ଷା କରନ୍ତୁ। କାହିଁକି ନା ଆପଣ ଦୀର୍ଘ 25 ବର୍ଷ ଶାସନ କଲା ପରେ ଏଇ ପାଖରେ ଦେଖିଥିବେ ଫଟୋ, ଏଇମାନ ଫଟୋ ନେଇକି ଆପଣ ଯେତିକି ଗେମ୍ ଖେଳୁଛନ୍ତି, ଯେତିକି ନାମ କୀର୍ତ୍ତନ କରିଛନ୍ତି, ନିହାତି 5 ବର୍ଷ ଅପେକ୍ଷା କରିବା ଦରକାର। ଆଉ ତାପରେ ଆପଣ ମୁହଁ ଖୋଲିବେ, ଗାଦିକି ଆସିବେ, ଆମ ଓଡ଼ିଶାବାସୀ ସମସ୍ତେ ବୁଝିବେ ଆଉ ସୁଝିବେ ଆଉ ଭୋଟ ଦେଇ ଗାଦିରେ ବସିବେ। ସେଥିପାଇଁ ଆପଣଙ୍କୁ ଚୁପ୍ ରହିବା ପାଇଁ ପଡ଼ିବ, ଭୁଲ ପାଖରେ ଠିଆ ପାଇଁ ପଡ଼ିବ। କିନ୍ତୁ ଠିକ୍ ପାଖରେ ଠିଆ ହେଇକି ଲୋକମାନଙ୍କୁ ଭ୍ରମିତ କରିକି, ଲୋକମାନଙ୍କ ବ୍ରେନ୍ ୱାଶ୍ କରିକି ଏମିତି ଚାଲୁଆ ଯେ କାମ କରିବା ମତେ କାହିଁ ଭଲ ଲାଗୁନି। ଭାଇନା ଇଏ ହିନ୍ଦୁ ମୁସଲିମ ନୁହେଁ, ଇଏ ପ୍ରୋବ୍ଲେମଟା ହେଲା ଆପଣଙ୍କର। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍ କମେଣ୍ଟ ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍ ଫଲୋ କରିବା ପାଇଁ ଜମାରୁ ଭୁଲିବେନି।